जय जगन्नाथ आज्ञा नमस्कार। अत्र तत्र सर्वत्र श्री जगन्नाथ महाप्रभुंकर अपूर्व उपस्थिति। शास्त्र कुहंती व्यापनात् ब्रह्म उच्यते, साक्षातरे परम ब्रह्म चतुर्दिगरे व्यापी चंती। तांकु दर्शन करिवा पाई मन आज आसी ब्रह्मपुर को। से ब्रह्मपुर रे गोसाई नुआ गाँ से महाप्रभु विजे करिचंती अपूर्व भाव नहीं। ओडिया भक्त कवि कुहंती जगन्नाथ प्रभु को जे मुरुचि नुहई जेणिकी चाहिले तेणे श्रीमुख दिशही जुआड़े चाहिले तांको श्रीमुख जकजक हो देखा जाउची। चालंतु आज गोसाई नुआ गाँव में प्रवेश करिवा मंदिर भितरे आउ दर्शन करिवा श्री जगन्नाथ महाप्रभु। गोसाणी नुआ गाँव में श्री जगन्नाथ महाप्रभुंकर ये हूँ अपूर्व गंभीरा। ये गंभीरा भितर सुंदर रत्न मंडप श्रीजीव मान विजे कर। आज सौभाग्य को आम जिते गोसाणी नुआ गाँव में आसी पहुँचीचु भाद्रव मास कृष्ण पक्षर दशमी तिथि होती रत्न मंडप उपरे श्रीजीव मान आज बनभोजी वेश सज्जित होती। सिका अच्छी बाहुंगी अच्छी गोरुपल साथीरे अछंती महाप्रभु सते जमिति गोपाल टीए साजिचंती। सेवक सेवायत माने महाप्रभु मस्तक सुंदर ठेका भिड़ देइचंती। हाथ में गोरु अड़ेवाई पांचण अच्छी महाप्रभु बण भोजी की बाहरी। मन पकांतु श्रीमद भागवतर से अमृत पृष्ठा को जेउठी महाप्रभु निजे प्रस्ताव देते चल समस्ते बनभोजी करवा। मधुमंगल कांजी टिके आनी कांजी आज्ञा ये भोजी बड़ विचित्र प्रकार भोजी घर द्रव्य नहीं बनरे रांधिकी भोजी करार ना जहा घरे जहा अच्छी आनी आसिले सांगसाथी मिसी परस्पर भितर बांटी खाइबा। मधुमंगल आनी कांजी कांजी रे हिची पोक विकल हो दरिद्र एक जदि कृष्ण जानव रजार पुओ ताल तो मोर बड़ अपमान हम तेणु कृष्ण भगवान सहित से कांजी को न बांटी से कांजी को पी दौंट आगवान से कि छाड़बार पात्र मधुमंगल को माड़ी बसी ता ओठकड़े लगी कांजी को जीभरे चाटुचंती बुदा आढ़ुआ देखुचंती ब्रह्मा आउ ब्रह्मा चिंता करुचंती। अच्छा ये कौन सतरे से ही पुरुषोत्तम ये कौन सतरे से ही परम ब्रह्मा जीए अन्यर उचिष्ट को ओठरे ओठ लगे पान करे ब्रह्मा अबा काहू बुझे भक्ति भक्त भगवान गुरु चतुर नाम बपु एक जीए भक्त से ही भगवान भक्त आउ भक्ति भगवान आउ भक्त प्रति तांकर श्रद्धा ये सब कु ब्रह्मा सहजरे बुझी न पारी भगवान को ठारे कपट कले आउ सी गोवत्सा हरण करिथिले। से तो भिन्न प्रसंग किंतु आपण दर्शन करंतु महाप्रभुंकर ए सुदृश्य रूप को मन पूरी चकाखि को देखि विमुग्ध हो। शास्त्र कहती नाम घोषिले सर्वसिद्धि खंडई रोग शोक व्याधि। यही अपूर्व क्षेत्र में आप आते पहुँचे देखिए भक्त मैने अखंड नाम कीर्तन में मजिंट दिवा रात्रि महाप्रभुंकर अखंड नाम यज्ञ चली 1955 मसीह आज पर्यंत ए क्षेत्र में अखंड नाम यज्ञ भक्त मान तुंडर झरी चली। ये बड़ आश्चर्य कथा नुहे कि अखंडित नाम जप यही अंचल जो पवित्र वातावरण सृष्टि करी ए अंचलवासी जगन्नाथ प्रेम रे उद्बुद्ध होती। आपण मैने आसिले यही अखंड नाम यज्ञ रे निश्चित रूपे टिके नाम मंडप रे बसी सामिल हेबे आउ महाप्रभुंकर सुंदर हरे कृष्ण हरे कृष्ण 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 हरे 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 राम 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 हरे हरे रो महामंत्र को जप करिवे।
ଦେଖନ୍ତୁ ଲୋକମାନଙ୍କର ବିଶ୍ୱାସ ସେ ମନ୍ଦିର ପ୍ରତି ରହିଛି ଯେ ୟାକୁ ଆମେ ଦ୍ୱିତୀୟ ପୁରୀ ଭାବରେ ଅଭିହିତ କରୁଛୁ। ଯେହେତୁ 1963 ମସିହାରୁ ଆମର ଏଇ ରଥଯାତ୍ରା ଆରମ୍ଭ ହୋଇଛି, ତ ଏଇ ରଥଯାତ୍ରାରେ କ୍ରମାନୁ ମାନେ ଆସ୍ତେ ଆସ୍ତେ ଲକ୍ଷାଧିକ ଲୋକ ଏଠି ଯୋଗ ଦିଅନ୍ତି। ସେ ଯେକୌଣସି ପରିସ୍ଥିତି ହେଉନା କାହିଁକି ଲୋକମାନଙ୍କର ଆସ୍ଥା ରହିଛି ଜଗନ୍ନାଥଙ୍କ ଉପରେ। ଯେ କଥାରେ ଅଛି ରଥ ଉପରେ ଜଗନ୍ନାଥଙ୍କୁ ଦର୍ଶନ କଲେ ଆଉ ପୁନର୍ଜନ୍ମ ହୁଏ ନାହିଁ, ସେ ବିଶ୍ୱାସ ଲୋକଙ୍କ ମନରେ ରହିଛି। ସେଥିପାଇଁ ସେ ସମସ୍ତେ ଆଖପାଖ ଅଞ୍ଚଳରୁ ବହୁତ ଲୋକ ଲକ୍ଷାଧିକ ଲୋକ ଆସନ୍ତି ଏଠି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଇଏ ହେଉଛନ୍ତି ମହାପ୍ରଭୁଙ୍କର ଚନ୍ଦନ ପୁଷ୍କରିଣୀ। ଏଇ ଚନ୍ଦନ ପୁଷ୍କରିଣୀରେ ମହାପ୍ରଭୁ ଯେତେବେଳେ ବାହାର ଚନ୍ଦନ ଯାତ୍ରା ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୁଏ, ଏଠି ଶେଷ ପାଞ୍ଚ ଦିନ ଚନ୍ଦନ ଉତ୍ସବ ବା ଚନ୍ଦନ ଯାତ୍ରା କରନ୍ତି। ମହାପ୍ରଭୁଙ୍କର ଏଠି ରଥଯାତ୍ରା ଉତ୍ସବ ମଧ୍ୟ ରହିଛି। ବଡ଼ ଜାକଜମକରେ ଏଠି ରଥଯାତ୍ରା ଅନୁଷ୍ଠିତ ହୁଏ। ଚତୁର୍ଦ୍ଧା ମୂର୍ତ୍ତି ତିନି ରଥରେ ଏଇ ମନ୍ଦିର ଠାରୁ ଗୁଣ୍ଡିଚା ମଣ୍ଡପ ପର୍ଯ୍ୟନ୍ତ ବଡ଼ଦାଣ୍ଡ ଦେଇ ଗତି କରନ୍ତି। ଏଠି ମା ସୁଭଦ୍ରାଙ୍କର ଯେଉଁ ମଧ୍ୟରଥ ଯାହାକୁ ଆମେ କୁହେ, ତାକୁ ମହିଳାମାନେ ବା ମାଆମାନେ ଟାଣି ଟାଣି ନିଅନ୍ତି। ଏ କ୍ଷେତ୍ରରେ ମଧ୍ୟ ଏହି ସ୍ୱତନ୍ତ୍ରତାକୁ ଆପଣ ଉପଲବ୍ଧି କରିବେ। ତେବେ ଶ୍ରୀଜଗନ୍ନାଥ ସଂସ୍କୃତିର ସ୍ୱାକ୍ଷର ଏ କ୍ଷେତ୍ରକୁ କେମିତି ଆସିଲା, ଏ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ପରମ ପବିତ୍ର କ୍ଷେତ୍ରରେ କିପରି ପରିଣତ ହେଲା, ଏ ସମ୍ପର୍କରେ ଆମେ ଯେତେବେଳେ ପଚାରି ବୁଝିଲୁ, ଜଣାପଡ଼ିଲା ବର୍ତ୍ତମାନର ଯିଏ ଟ୍ରଷ୍ଟି ଅଛନ୍ତି ଚୌଧୁରୀ ବାବୁ, ତାଙ୍କ ଜେଜେବାପାଙ୍କ ଅମଳର କଥା, ନାମ ତାଙ୍କର ଗୋବିନ୍ଦ ଚୌଧୁରୀ। ସିଏ ଏଭଳି ଏକ ଯୋଗଜନ୍ମା ବିଷ୍ଣୁଭକ୍ତ ପୁରୁଷ ଥିଲେ, ସେ ତାଙ୍କର ପୂର୍ବଜନ୍ମର ସ୍ମୃତିକୁ ମଧ୍ୟ ସ୍ମରଣରେ ରଖିଥିଲେ। ପୂର୍ବଜନ୍ମରେ ଶ୍ରୀକ୍ଷେତ୍ର ପୁରୀରେ ଅତ୍ୟନ୍ତ ଦରିଦ୍ର ପରିବାରରେ, ବ୍ରାହ୍ମଣ ପରିବାରରେ ଜନ୍ମ ହୋଇ ସେ ମହାପ୍ରଭୁଙ୍କ ପାଇଁ ପ୍ରତ୍ୟେକ ଦିନ ଫୁଲ ତୁଳସୀ ଦେଉଥିଲେ, କିନ୍ତୁ ସେ ସମୟରେ ସେବକ ସେବାୟତମାନେ ତାକୁ ହେୟଜ୍ଞାନ କରି ଫିଙ୍ଗି ଦେଉଥିଲେ। ଶେଷରେ ଜଣେ ଅପୂର୍ବ ସାଧୁଙ୍କଠାରୁ ସେ ବରପ୍ରାପ୍ତ ହୋଇଥିଲେ ଯେ ତୁ ଏ ଜନ୍ମରେ ନହେଲା ନାହିଁ, ତୋର ଜଗନ୍ନାଥଙ୍କ ଠାରେ ଯେଉଁ ଅଗାଧ ଭକ୍ତି, ଅଗାଧ ପ୍ରୀତି, ଅଗାଧ ନିଷ୍ଠା ରହିଛି, ଆର ଜନ୍ମରେ ତୁ ନିଜେ ମହାପ୍ରଭୁଙ୍କୁ ଫୁଲ ତୁଳସୀ ଚଢ଼େଇବୁ, ଅନେକ ସେବକ ସେବାୟତ ତୋରି ପାଖରେ ରହିବେ, ଜଗନ୍ନାଥ ମହାପ୍ରଭୁଙ୍କର ସେବା କରିବେ, ଆଉ ତୁ ଯେଉଁ ବୁଲି ବୁଲି ମହାପ୍ରଭୁଙ୍କର ମନ୍ଦିର ବେଢ଼ା ଝାଡ଼ୁ କରୁଛୁ, ତୁ ନିଜେ ମହାପ୍ରଭୁଙ୍କ ରଥରେ ଛେରା ପହଁରା କରିବାର ସୌଭାଗ୍ୟ ପାଇବୁ। ଏମିତି ଏକ ଅପୂର୍ବ ସୌଭାଗ୍ୟକୁ ଏ କ୍ଷେତ୍ରରେ ପ୍ରତିଫଳିତ କରାଇ ପରବର୍ତ୍ତୀ ଜନ୍ମରେ ଗୋବିନ୍ଦଜୀ ଏଠି 1960 ମସିହାରେ ମହାପ୍ରଭୁଙ୍କର ସୁନ୍ଦର ଚତୁର୍ଦ୍ଧା ମୂର୍ତ୍ତିର ସ୍ଥାପନ କରିଥିଲେ। ଏ କ୍ଷେତ୍ର ଜଗନ୍ନାଥଙ୍କ କ୍ଷେତ୍ରରେ, ଜଗନ୍ନାଥଙ୍କ ବିଜେସ୍ଥଳୀରେ ପରିଣତ ହୋଇଥିଲା। ଆହୁରି ଅନେକ କଥା ଅଛି ଜାଣିବା ଧୀରେ ଧୀରେ। କଥା ପ୍ରାୟ 1956-57 ମସିହାର କଥା। ସାଧୁସନ୍ତଙ୍କର ଆଶୀର୍ବାଦ କେବେ ତ ବ୍ୟର୍ଥ ଯାଏ ନା। ଦିନେ ଜଣେ ଅପୂର୍ବ ସାଧୁ ଆସିଲେ, ଉତ୍ତରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଗୋଟେ ଛୋଟିଆ ମୂର୍ତ୍ତି ଦେଇଗଲେ ଗୋବିନ୍ଦ ମହାନ୍ତିଙ୍କ ପୁଅଙ୍କୁ, ଆଉ କହିଲେ ଏଇ ଜଗନ୍ନାଥ ମହାପ୍ରଭୁଙ୍କୁ ପୂଜା କରିବ, ଅବହେଳା କରିବନି। ଏକଥା ଫୋନ୍ରେ ଯେତେବେଳେ ଗୋବିନ୍ଦ ମହାନ୍ତିଙ୍କୁ ତାଙ୍କ ପୁଅ ଜଣାଇଲେ, ତାଙ୍କ ଦେହରେ ଶିହରଣ ଖେଳିଗଲା। ସତରେ କ'ଣ ମହାପ୍ରଭୁ ନିଜେ ଆସିଲେ? ଜନ୍ମ ଜନ୍ମାନ୍ତରେ ସେ ତ ଆମର ଇଷ୍ଟ, ସିଏ ପୂଜିତ ହେବେ ବୋଲି ସ୍ୱୟଂ କ'ଣ ନିଜେ ଏ କ୍ଷେତ୍ରକୁ ଆସିଛନ୍ତି? ଗୋଟେ ଛୋଟ ଚାଳ ଘରେ ସେଇ ଏକକ ଜଗନ୍ନାଥ ବିଗ୍ରହଙ୍କର ପୂଜା ଆରମ୍ଭ ହେଲା। ଆଉ 1960 ମସିହା ବେଳକୁ ଶ୍ରୀକ୍ଷେତ୍ର ଧାମରୁ, ଶ୍ରୀକ୍ଷେତ୍ରର ମୁକ୍ତିମଣ୍ଡପର ସକଳ ପଣ୍ଡିତମାନଙ୍କର ପରାମର୍ଶ ଅନୁସାରେ ପୁରୀ କ୍ଷେତ୍ରରୁ ଚତୁର୍ଦ୍ଧା ମୂର୍ତ୍ତି ବିଗ୍ରହ ଆସି ଏହି କ୍ଷେତ୍ରରେ ପ୍ରତିଷ୍ଠିତ ହେଲେ। ଏ କ୍ଷେତ୍ରର ମହନୀୟତା ଏତେ ଯେ ଏ କ୍ଷେତ୍ରକୁ ଶଙ୍କରାଚାର୍ଯ୍ୟ ଆସିଛନ୍ତି, ଏ କ୍ଷେତ୍ରକୁ ବହୁବାର ଆସିଛନ୍ତି ପ୍ରଥମ ସେବକ ଶ୍ରୀ ଶ୍ରୀ ଗଜପତି ମହାରାଜ। ଏ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଅପୂର୍ବ ରୂପରେ ବିଜେ ହେଇ ଖିଲି ଖିଲି ହସି ହସି ଭକ୍ତମାନଙ୍କୁ କୋଳ କରି ଅଖଣ୍ଡ କୃପା ବାଣ୍ଟି ଦେଉଛନ୍ତି।